ଆମାଜନରେ ଖୋଲାଖୋଲି ଭାବେ ବିକ୍ରି ହେଉଛି ଜୋତା ଉପରେ ତ୍ରିରଙ୍ଗା। ଆମାଜନର ସିଇଓ ଜେଫ୍ ବେଜୋସଙ୍କ ବିରୋଧରେ ଏଫ୍ଆଇଆର। ମଧ୍ୟପ୍ରଦେଶର ଗୃହମନ୍ତ୍ରୀ କହିଲେ ଏହାକୁ ବରଦାସ୍ତ କରାଯିବ ନାହିଁ। ଦେଶର ଜାତୀୟ ପ୍ରତୀକ ବା ଧାର୍ମିକ ପ୍ରତୀକଗୁଡ଼ିକ ଜୋତାରେ ଓ ଅନ୍ୟ ସାମଗ୍ରୀରେ ଚିତ୍ରିତ କରି ବିକ୍ରି କରାଯାଇଥିବା ଦେଖିବାକୁ ମିଳିଥାଏ। ଏହା ଜାଣିଶୁଣି ଲୋକମାନଙ୍କ ଭାବନା ଉପରେ କୁଠାରଘାତ କରାଯିବା ଉଦ୍ଦେଶ୍ୟରେ ଏପରି କରାଯାଇଥାଏ। ଏବେ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଆମାଜନରେ ଜୋତା ଓ କପଡ଼ା ଉପରେ ଜାତୀୟ ପତାକା ତ୍ରିରଙ୍ଗା ଥାଇ ବିକ୍ରି ଖୋଲାଖୋଲି ଭାବେ ହେଉଛି। ଏହାକୁ ନେଇ ସାଧାରଣ ଲୋକମାନଙ୍କ ମଧ୍ୟରେ ପ୍ରବଳ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମିଶ୍ର ଜଣେ ସାମ୍ବାଦିକ ଆମାଜନରେ ଜୋତା ଉପରେ ତ୍ରିରଙ୍ଗା ଥିବା ଓ ବିକ୍ରି ହେଉଥିବା ସମ୍ପର୍କରେ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଶ୍ରୀ ମିଶ୍ର କହିଛନ୍ତି ଯେ ଅନ୍ଲାଇନ୍ ପ୍ଲାଟଫର୍ମ ଆମାଜନରେ ନିଜର ଉତ୍ପାଦର ବିକ୍ରି ପାଇଁ ରାଷ୍ଟ୍ରଧ୍ୱଜର ବ୍ୟବହାର କରାଯିବା ମାମଲା ତାଙ୍କ ନଜରକୁ ଆସିଛି। ଏହା ଅତ୍ୟନ୍ତ ପୀଡ଼ାଦାୟକ ଯେ ଜୋତାରେ ବିକ୍ରି ପାଇଁ ତ୍ରିରଙ୍ଗାର ବ୍ୟବହାର କରାଯାଉଛି। ରାଷ୍ଟ୍ରୀୟତା, ରାଷ୍ଟ୍ରର ଭାବନା ଓ ରାଷ୍ଟ୍ରର ଅପମାନକୁ କଦାପି ବରଦାସ୍ତ କରାଯିବ ନାହିଁ। ଶୁଣନ୍ତୁ ଶ୍ରୀ ମିଶ୍ର କ'ଣ କହିଛନ୍ତି। ବହୁତ ପୀଡ଼ାଦାୟୀ ବାତ୍ ହେ ବୋ ପୀଡ଼ାଜନକ ପ୍ରସଙ୍ଗ ହେ ମେରେ ସଂଜ୍ଞାନ ମେ ବି ଆୟା ହେ ରାଷ୍ଟ୍ରୀୟତା ରାଷ୍ଟ୍ର କି ଭାବନା ରାଷ୍ଟ୍ର କି ଅପମାନ କା କୋଇ ବି କାର୍ଯ୍ୟ ବରଦାସ୍ତ ନହିଁ କିଆ ଜାଏଗା। ମୈନେ ଡିଜିପି କୋ ନିର୍ଦ୍ଦେଶ ଦିଆ ହେ କି ଆମେଜନ ଅନଲାଇନ୍ ପ୍ଲେଟଫାର୍ମ ପର ଯୋ ବିକ୍ରି ମେ ରାଷ୍ଟ୍ରଧ୍ୱଜ କା ଉପଯୋଗ କିଆ ଗୟା ହେ ଉସେ ଧ୍ୱଜ ସଂହିତା କା ଉଲ୍ଲଂଘନ ମେନେ ମୁଝେ ପ୍ରଥମ ଦୃଷ୍ଟିଆ ପ୍ରତୀତ ହୁଆ ହେ। ये असहनीय है कि जूते तक पर इसका उपयोग किया गया है। मैंने डीजीपी को निर्देश किए हैं कि अमेजन कंपनी के मालिक पर, संस्था पर जो भी है उस पर तत्काल एफआईआर मध्य प्रदेश के अंदर दर्ज करूं। तबे प्रथम थर पर आमाजन एपरी काम करिछि ता नुहे। पूर्वरु अनेक थर आमाजन एपरी हरकत करि सरिछि। 2019 मसीहारे आमाजन विरुद्ध हिंदू देवदेवी चित्र थिबा टॉयलेट सीट कवर और डोरमेट बिक्री करुथिबार अभियोग आसीथिला। ସେତେବେଳେ ଲୋକମାନଙ୍କ ବିରୋଧ ପରେ ମଧ୍ୟ ସେ ଏଭଳି ସାମଗ୍ରୀ ବିକ୍ରି କରିବା ବନ୍ଦ କରିନଥିଲା। ଏହା ପୂର୍ବରୁ 2017 ଆମାଜନର କାନାଡ଼ା ୱେବସାଇଟ୍ରେ ଜାତୀୟ ତ୍ରିରଙ୍ଗାର ଚିତ୍ର ଥିବା ଡୋରମ୍ୟାଟ୍ ବିକ୍ରି କରିବାର ଅଭିଯୋଗ ଆସିଥିଲା। ସେତେବେଳେ ଭାରତ ସରକାର ଏହି ମାମଲାକୁ କାନାଡ଼ା ଦୂତାବାସ ସମ୍ମୁଖରେ ଉଠାଇଥିଲେ। ସେହିପରି 2020 ନଭେମ୍ବର ମାସରେ ଆମାଜନ ଅନ୍ଲାଇନ୍ରେ ଗଞ୍ଜେଇ ବିକ୍ରି କରୁଥିବା ଅଭିଯୋଗରେ NDPS ଆକ୍ଟ ଅନୁଯାୟୀ ମାମଲା ରୁଜୁ କରାଯାଇଥିଲା। ବ୍ୟୁରୋ ଇନପୁଟ୍ ସହ ବନ୍ଦନା ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।